ପୁଣି ଓଡ଼ିଶାରେ ଲଜ୍ଜା। ମୋ ଯୌନାଙ୍ଗରେ ପ୍ରତିଦିନ ରାତିରେ ମୋ ସ୍ୱାମୀ ମଦ ବୋତଲ ପୁରାଇ ମୋ ସହ କିଛି ଏମିତି କରନ୍ତି। ଦେଖନ୍ତୁ ଭିଡିଓ। ନମସ୍କାର ବନ୍ଧୁଗଣ, ଆମେଜିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, କୁହାଯାଉଛି ଆଜିର ସମାଜ ଉଚ୍ଚ ଶିକ୍ଷିତ ଓ ସଭ୍ୟ ସମାଜ, କିନ୍ତୁ ଏହି ସଭ୍ୟ ଶିକ୍ଷିତ ସମାଜରେ ବେଳେବେଳେ ଏମିତି ଲଜ୍ଜାଜନକ ନିନ୍ଦନୀୟ ଘଟଣାମାନ ଘଟୁଛି, ଯାହା ବାସ୍ତବରେ ନିନ୍ଦନୀୟ ଏବଂ ପରିତାପର ବିଷୟ। ବର୍ତ୍ତମାନର ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ସେମାନଙ୍କୁ ସାବାଡ଼ କରିବା ପାଇଁ ନିୟମରେ ଅନେକ କଡ଼ାକଡ଼ି ହେବା ପରେ ମଧ୍ୟ କମୁନାହିଁ। କିଛି ଅସଭ୍ୟ ଅଭଦ୍ର ବ୍ୟକ୍ତିମାନଙ୍କର ମନ୍ଦବୃତ୍ତି ଏବଂ ହୀନ କାର୍ଯ୍ୟ ସେମାନଙ୍କୁ ଯେତେ ଆଇନର ଡର ଦେଖାଇଲେ କ'ଣ ହେବ? ଯଦି ମଣିଷ ଏଥିପାଇଁ ସଚେତନ ନ ହୁଏ କିମ୍ବା ନିଜର ନୈତିକତାକୁ ବଦଳାଇବାକୁ ଚେଷ୍ଟା ନ କରେ ତେବେ ଲାଭ କ'ଣ? ତେବେ କ'ଣ ସଭ୍ୟ ଶିକ୍ଷିତ ସମାଜର ଏହା ହେଉଛି ବାସ୍ତବ ରୂପରେଖ? କ'ଣ ବଦଳିନି ଆଜି ବି କିଛି ମଣିଷର ନିମ୍ନ ମାନସିକତା ଏବଂ ହୀନ ପ୍ରବୃତ୍ତି? ଏହା ଏବେ ସମାଜର ବହୁତ ବଡ଼ ପ୍ରଶ୍ନ ପାଲଟିଛି। ବେଳେବେଳେ ଏହି ସମାଜରେ ଆମେ ଏମିତି କିଛି ଘଟଣା ସମ୍ପର୍କରେ ଆସିଥାଉ ଯାହା ଆମକୁ ଲଜ୍ଜାବୋଧ କରାଇଥାଏ। ଏହା ଭାବିବାକୁ ମଧ୍ୟ ବାଧ୍ୟ କରିଥାଏ ଯେ ସତରେ କ'ଣ ବଦଳି ଯାଇଛି ଏହି ଦୁନିଆ? ସମ୍ପର୍କର ମୂଲ୍ୟ କ'ଣ ଏଠାରେ କିଛି ନାହିଁ? ନିଜର କାମ ବାସନା ଲୋଭ ମୋହ ପାଇଁ ମଣିଷ ନିଜର ସଂଯମତା ହରାଇ କିଛି ବି କରିବାକୁ ପଛାଉନାହିଁ। ପ୍ରେମ କରି ବିବାହ କରୁଥିବା ଦମ୍ପତି ମଧ୍ୟ ସମ୍ପର୍କକୁ ଏମିତି ସ୍ତରକୁ ଆଣୁଛନ୍ତି ଯାହା ଅନ୍ୟମାନଙ୍କ ଉପରେ ଖରାପ ପ୍ରଭାବ ପକାଉଛି। ସେହିଭଳି ଏବେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ନାମରେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ସ୍ୱାମୀ ବିବାହ ପରେ ତାଙ୍କୁ ଅତ୍ୟାଚାର କରିବା ସହିତ ଦେହ ବ୍ୟବସାୟରେ ତାଙ୍କୁ ଲଗାଉଛନ୍ତି। ବିବାହ ପରେ ଦେହ ବେପାର କରିବାକୁ କହୁଛନ୍ତି ଭଲ ପାଇ ବାହା ହୋଇଥିବା ସ୍ୱାମୀ। ମୋତେ ବାହା ହୋଇଛୁ ମାନେ ତୁ ଦେହ ବ୍ୟବସାୟ କରିବୁ, ଆଉ ଯଦି ନ ମାନିବୁ କି ଆଉ କାହା ସହ ସମ୍ପର୍କ ନ ରଖିବୁ ତେବେ ତୋତେ ଏସିଡ୍ ପକାଇ ମାରିଦେବି ବୋଲି ସ୍ୱାମୀ କହିଥାନ୍ତି ବୋଲି ସ୍ତ୍ରୀ ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି। ପର ପୁରୁଷ ସହ ସମ୍ପର୍କ ରଖିବାକୁ କହିବାରୁ ସ୍ତ୍ରୀ ଯେତେବେଳେ ମନା କଲେ ସେତେବେଳେ ନୃଶଂସ ଭାବରେ ମଧ୍ୟ ତାଙ୍କ ଉପରକୁ ଅତ୍ୟାଚାର କରାଯାଏ। ମହିଳା ଜଣକ କହିଛନ୍ତି ତାଙ୍କ ସ୍ୱାମୀ ଝିଅମାନଙ୍କୁ ଆଣି ବ୍ୟବସାୟ ମଧ୍ୟ କରନ୍ତି, ଯାହାଙ୍କ ନାମ ଚନ୍ଦନାଚାର୍ଯ୍ୟ। ସେମାନେ ଭୁବନେଶ୍ୱରରେ ରୁହନ୍ତି। ସ୍ୱାମୀର ଜୀବନରୁ ମାରିଦେବା ଧମକରେ ସ୍ତ୍ରୀ ଚୁପ୍ ରହିଥିଲେ, କିନ୍ତୁ ଶେଷରେ ଅତିଷ୍ଠ ହୋଇପଡ଼ିବାରୁ ସେ ଗଣମାଧ୍ୟମର ସାହାରା ନେଇ ସେମାନଙ୍କୁ ଅନୁରୋଧ କରିଛନ୍ତି ତାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ଶେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।